କେତେ ସ୍ନେହ ପ୍ରେମ ସଦା କିଏ ଦେଇଅଛି ମାର ନାମଟି ଡାକି ଦେଲେ ଆଖି ଓଦା ମାର ଡାକରୁ ସଦା ଝରିଥାଏ ପ୍ରେମ ସୁହାଗର ମହୁ ପୁଅ ଦୁଃଖ ଦେଖି ଯେବେ କାନ୍ଦି ଉଠେ ଆଖିରୁ ଝରଇ ଲହୁ ମାର ପଣତେ ସଦା ବନ୍ଧା ଥାଏ ଏନେ ହସରାଗ ପ୍ରୀତି ପିଲା ହସି ଦେଲେ ନୟନୁ ପଡ଼ଇ ଅତି ମୂଲ୍ୟବାନ ମତି କେତେ ସ୍ନେହ ଶ୍ରଦ୍ଧା ହୃଦଏ ତାହାର କିଏ ସେ ଯତନେ ଖାଦ୍ୟ ଅମୃତ ପରାଏ ଲାଗଇ ଦରବ ପେଟକୁ ଗଲେଟି ସଦ୍ୟ ମା ସ୍ନେହ ଠାରୁ ବଡ଼ ନାହିଁ କିଛି କେହି ନ ପାରିବେ କହି ଖାଇ ନଥିବେ ସେ ଖୁଆଇ ଦିଏ ସେ ଅନ୍ତରେ ସ୍ନେହ ଦେଇ ନିଜ ନ ଆସିଲେ ଦୋଳିରେ ଶୋଆଏ ଦିବାରାତ୍ର ଗୀତ ଗାଇ ଅଝଟ ଧରିଲେ ବୁଝାଇ ଦିଏ ସେ ତୁମ ଦୂର କଥା କହି ମାର ମମତା ଦୁଧର ଲବଣୀ ସଦା ମିଠା ଲାଗେ ହୃଦ ପ୍ରତି ମୁହୂର୍ତ୍ତରେ ପ୍ରେମଟି ପରସେ ଛୁଏଁ ମୁଣ୍ଡ ଠାରୁ ପାଦ ଆସିବା ବାଟକୁ ରହେ ସେ ଅନାଇ ପୁଅ ବା ଝିଅ ହେଉ ଆସିଲେ ଯତନେ ଖାଦ୍ୟଟି ପରସେ ଲାଗେ ସମସ୍ତଙ୍କୁ ମହୁ ସଦାବେଳେ ସେ ତ ପଣତ କାନିରେ ମୁହଁ ପୋଛି ଦିଏ ହାତେ ମା ଠାରୁ ସ୍ନେହୀ କେହି ହେବ ନାହିଁ ଏହି ସାରା ଭୂଭାରତେ ମନ କଥା ସବୁ ଜାଣିପାରେ ସେ ତ ମୁଖର ରୂପକୁ ଦେଖି ଏ ସାରା ସଂସାରେ ମା ପରି କେହି ହୋଇପାରିବନି ଦୁଃଖୀ ସେ ମଧୁର ସ୍ମୃତି ହୃଦେ ଜାଗେ ନିପି ଚିନ୍ତା କଲେ ମୁହିଁ ମନେ ଦୁଇ ନୟନରୁ ଝରଇଲ ତକ ଦୁଃଖଟି ଆସଇ କ୍ଷଣେ ମାଙ୍କର ସ୍ମୃତି ସମାଧି ଦେବାକୁ ଥିଲା ମନେ ସୁତି ଯେତେ ଶତ ଚେଷ୍ଟା କରି ଭୁଲି ମୁଁ ପାରୁନି ହୃଦେ ଉଙ୍କି ମାରେ ସତେ।